ପ୍ରାଇଡ଼ ଅଫ୍ ଓଡ଼ିଶାର ଯେଉଁ ସମାରୋହ ଆୟୋଜନ କରାହେଇଛି, ମୋ ପାଖକୁ ଆପଣଙ୍କ ଷ୍ଟାଫ୍ ଯାଇଥିଲେ ମୋତେ ଅନୁରୋଧ କରିବା ପାଇଁ ସେଠି ଯୋଗ ଦେବାକୁ, ଆଉ ମୋତେ ବହୁତ ଖୁସି ଲାଗିଲା। ମୋର ସ୍ୱାସ୍ଥ୍ୟଗତ କିଛି କାରଣ ଥିବାରୁ ମୁଁ ଆସିବା ନ ଚାହିଁଲେ ମଧ୍ୟ ମୁଁ ଆସିବାକୁ ବାଧ୍ୟ ହେଲି। ମାନେ ମୋତେ ଏତେ ଆଗ୍ରହ ଲାଗିଲା ଆସିକି ଯୋଗ ଦେବା ପାଇଁ ଯେ ମୁଁ ଆସିକି ଯୋଗ ଦେଇଛି। କାରଣ ଆର୍କସ ସାଙ୍ଗରେ ଆଗରୁ ମୋର ପରିଚୟ ଅଛି। ଥରେ ବଲାଙ୍ଗୀର ଆସିଥିଲେ ଷ୍ଟାଫ୍, ମୋର ସାକ୍ଷାତକାର ନିଆ ହେଲା ରାଜେନ୍ଦ୍ର ପାର୍କରେ। ସେଠି ସାକ୍ଷାତକାର ହେଲା, ସୁଟିଂ ଫୁଟିଂ ମଧ୍ୟ ହେଲା, ଆଉ ନବାନନ୍ଦନ ଆସିଲେ ସେଟା ଇଏ ହେଲା, ରିଲେ ହେଲା। ତ ମୋର ଆଗରୁ ପରିଚୟ ଅଛି ଆର୍କସ ସାଙ୍ଗରେ, ତ ସେଥିପାଇଁ ମୁଁ ମାନେ ବୋଲିଂ ଟାଇମ୍ ମ୍ୟାମ୍ ମିନିଷ୍ଟର ଯିବି ବୋଲି, କାହିଁକି ପ୍ରାୟ ଓଡ଼ିଶା ଏ ଗୋଟେ ନୂଆ କାର୍ଯ୍ୟକ୍ରମ, ଏଇଟା ବିରଳ ବ୍ୟକ୍ତିତ୍ୱମାନଙ୍କର ଜୀବନର ତାଙ୍କର କୃତିତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏଇଟା ତା'ର ମାନେ ଆର୍କସର ଭୂମିକା ନିଶ୍ଚୟ ପ୍ରଶଂସନୀୟ, ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।